ବର୍ଷ ଯେଉଁଭଳି ଭାବରେ ଅଦିନିଆ ଝଡ଼ ଯେଉଁ ପଶ୍ଚିମା ଝଡ଼ ଯୋଗୁଁ ମୁଗ ଫସଲ ନଷ୍ଟ ହୋଇଛି ଏବଂ କୁଆପଥର ଯୋଗୁଁ ଟାଇଚିନ୍ ମଧ୍ୟ ନଷ୍ଟ ହୋଇଛି, ଟାଇଚିନ୍ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ଯେଉଁମାନେ କରିଛନ୍ତି ସେମାନଙ୍କର ମଧ୍ୟ ନଷ୍ଟ ହୋଇଛି, ତାହାର ରିପୋର୍ଟ ମଗାଯାଇଛି। ଏବଂ ପ୍ରତିବର୍ଷ ଆପଣମାନେ ଦେଖୁଛନ୍ତି ମେ ମାସରେ ଯେମିତି ହେଲେ ଗୋଟେ ଝଡ଼ ବାତ୍ୟା ଆସୁଛି, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ବିଭିନ୍ନ ବିଭାଗ, ଆପଣ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଆପଣଙ୍କର ଖାଦ୍ୟ ସୁରକ୍ଷା ସେ ବ୍ୟବସ୍ଥା କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସବୁ ବିଭାଗକୁ ସଜାଗ କରି ରଖିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ, ସେମାନେ ଯାହା ରିପୋର୍ଟ ଦେବେ ସେହି ଅନୁସାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସ୍ଥିତି ବିଭିନ୍ନ ପ୍ରକାର ଅଛି, ପ୍ରାକୃତିକ ସ୍ଥିତିକୁ ନେଇ ବିଭିନ୍ନ ଜିଲ୍ଲାପାଳମାନେ ଯାହା ରିପୋର୍ଟ ଦେବେ ସେହି ଅନୁସାରେ ଆମେ କାର୍ଯ୍ୟଧାରା ପ୍ରସ୍ତୁତ କରିବୁ। ପ୍ରତିବର୍ଷ ଯେତେବେଳେ ହେଉଛି ଆମେ ପ୍ରସ୍ତୁତ ରହିବା କଥା, ଆମେ ସବୁବେଳେ ପ୍ରସ୍ତୁତ ରହିବା କଥା ଯେ କେତେବେଳେ କ'ଣ ଝଡ଼ ଆସିବ, ପଶ୍ଚିମ ଝଡ଼ ଆସିବ ବୋଲି କ'ଣ କେହି ଜାଣିଥିଲେ? ହଠାତ୍ ଆସିଲା, ଝଡ଼ ଆସିଲା, ଅଦିନିଆ ବର୍ଷା ହେଲା ଏବଂ କୁଆପଥର ମାଡ଼ ଯୋଗୁଁ ମୁଗ ଫସଲ, ପନିପରିବା, ଟାଇଚିନ୍ ଧାନ ଏଗୁଡ଼ା ଯେଉଁ ନଷ୍ଟ ହୋଇଛି ତା'ର ରିପୋର୍ଟ ମଧ୍ୟ ମଗା ହୋଇଛି। ସେଇ ଯେଉଁ ରିପୋର୍ଟ ଆସିବ ଜିଲ୍ଲାପାଳମାନଙ୍କ ଠାରୁ ସେଇ ରିପୋର୍ଟ ଆଧାରରେ କାର୍ଯ୍ୟକାରୀ ହେବ।